ସାମ୍ନାକୁ ଆସିବ ସତ ସଞ୍ଜୟ ରୟର ପଲିଗ୍ରାଫ ଟେଷ୍ଟ। କୋଲକାତା ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟର ପଲିଗ୍ରାଫ ଟେଷ୍ଟ କରାଯାଇଛି। ସିବିଆଇର ଏକ ଟିମ୍ର ଉପସ୍ଥିତିରେ ସଞ୍ଜୟର ମିଛଧରା ପରୀକ୍ଷା କରାଯାଇଛି। ଅଧିକାରୀମାନେ ଏହି ମୁଖ୍ୟ ଅଭିଯୁକ୍ତକୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଛନ୍ତି। ସଞ୍ଜୟ ଥିବା କୋଲକାତାର ପ୍ରେସିଡେନ୍ସି ଜେଲ୍ କୋଠରୀରେ ଏହି ମିଛଧରା ପରୀକ୍ଷା କରାଯାଇଛି। ଶନିବାର ଆର୍ଜିକର କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ, ଚାରିଜଣ ଡାକ୍ତର, ଜଣେ ଭଲ୍ୟୁଣ୍ଟରଙ୍କର ପଲିଗ୍ରାଫ କରାଯାଇଥିଲା, ତେବେ ସଞ୍ଜୟର ପରୀକ୍ଷା କରାଯାଇପାରିନଥିଲା। ସନ୍ଦୀପ ଘୋଷଙ୍କ ଘରେ ଚଢ଼ାଉ, ଆର୍ଥିକ ଅନିୟମିତତାର ଚାଲିଛି ଖୋଲତାଡ଼। ସେପଟେ ଆର୍ଜିକର ହସ୍ପିଟାଲ ଓ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କଠାରୁ ସତ ଉଗାଳିବାକୁ ତଦନ୍ତକୁ ତ୍ୱରାନ୍ୱିତ କରିଛି ସିବିଆଇ। ସିବିଆଇ ସହ ଆଣ୍ଟି କରପ୍ସନ ବ୍ୟୁରୋ ମଧ୍ୟ ସନ୍ଦୀପର ଘର ଏବଂ ଅନ୍ୟାନ୍ୟ ଠିକଣାରେ ଚଢ଼ାଉ କରିଛି। ପରିଚାଳନାରେ ଆର୍ଥିକ ଅନିୟମିତତା ନେଇ ସନ୍ଦୀପଙ୍କ ବିରୋଧରେ ଅଭିଯୋଗ ଆସିଛି। ସନ୍ଦୀପଙ୍କ ସହ ଆର୍ଜି କଲେଜର ଫରେନ୍ସିକ୍ ମେଡିସିନ୍ ଅଫିସର ଡକ୍ଟର ଦେବାଶ୍ରୀ ସୋମଙ୍କ ଠିକଣାରେ ମଧ୍ୟ ଚଢ଼ାଉ ହୋଇଛି। ପ୍ରଧାନମନ୍ତ୍ରୀଙ୍କ କଡ଼ା ଚେତାବନୀ, ମହିଳାଙ୍କ ବିରୋଧରେ ଅପରାଧକୁ କରାଯିବନି ବରଦାସ୍ତ। କୋଲକାତା ଦୁଷ୍କର୍ମ ଏବଂ ହତ୍ୟା ମାମଲା ନେଇ ଦେଶରେ ହଇଚଇ ଏବଂ ଆକ୍ରୋଶ ବଢ଼ିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। ମୋଦି କହିଛନ୍ତି, ମହିଳାଙ୍କ ବିରୋଧରେ ବଢ଼ୁଥିବା ଅପରାଧକୁ ବରଦାସ୍ତ କରାଯିବନି। ମହିଳାଙ୍କ ସୁରକ୍ଷା ଓ ମର୍ଯ୍ୟାଦା ବଜାୟ ରଖିବା ସମାଜ ଓ ସରକାରଙ୍କର କର୍ତ୍ତବ୍ୟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। दोषी कोई भी हो वो बचना नहीं चाहिए, उसको किसी भी रूप में मदद करने वाले बचने नहीं चाहिए। अस्पताल हो, स्कूल हो, दफ्तर हो या फिर पुलिस व्यवस्था, जिस भी स्तर पर लापरवाही होती है सबका हिसाब होना चाहिए। ତିନି ସପ୍ତାହ ଭିତରେ ରିପୋର୍ଟ ଦେବାକୁ ସିବିଆଇକୁ କୁହାଯାଇଛି। ସେପ୍ଟେମ୍ବର 17 ସୁଦ୍ଧା ଏହି ରିପୋର୍ଟ ଦେବାକୁ ହେବ। ଅଗଷ୍ଟ 9 ତାରିଖରେ ଜଣେ ମହିଳା ଟ୍ରେନି ଡାକ୍ତରଙ୍କ ମୃତଦେହ ଆର୍ଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ସେମିନାର ହଲ୍ରୁ ଉଦ୍ଧାର ହୋଇଥିଲା। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ।